ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୁଆମାଳ ସେବା ସମବାୟ ସମିତି ଉପରେ ଚାରୋଟି ପଞ୍ଚାୟତର 1200ରୁ ଉର୍ଦ୍ଧ୍ୱ ଚାଷୀମାନେ ବିଗତ 2 ବର୍ଷ ହେଲା ଧାନ କିଣାରେ ଉପେକ୍ଷିତ ହୋଇଥିବା ବେଳେ ବେପାରୀମାନଙ୍କୁ ଧାନ ବିକ୍ରୟ କରିବା ଲାଗି ସମିତି ସୁଯୋଗ ଦେଇଛି। ବଗାୟତ ନାଳ ଗୋଦଣ୍ଡା ଠାରୁ ଆରମ୍ଭ କରି ଘରବାରୀ ଜମିକୁ ଧାନ ବିକ୍ରୟ ଲାଗି ଅନଲାଇନ୍ କରାଯାଇଛି। ବ୍ଲକର ଅନ୍ୟ ସମିତି ତୁଳନାରେ ଏହି ସମିତିରେ ଆଦମ ଧାନ ଉଠାଣ କରାଯାଇନାହିଁ। ସମିତି ପକ୍ଷରୁ ଅନଲାଇନ୍ କରିଥିବା ସମସ୍ତ ଚାଷୀଙ୍କର ରେକର୍ଡ ପ୍ରଦାନ କରାଯିବା ସହ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ପ୍ରାଥମିକ ଯାଞ୍ଚ କରାଯିବା ପରେ ତହସିଲଦାର ସାନି ତଦନ୍ତ କରିବେ। ଏଥିସହ ଭାଗ ଚାଷୀଙ୍କ ସମ୍ପର୍କରେ ହୋଇଥିବା ଅନଲାଇନ୍ର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ପ୍ରମୁଖ ଧାନ କ୍ରୟ ଲାଗି ହୋଇଥିବା ଅନଲାଇନ୍ରେ ସମିତି ସ୍ତରରେ ହୋଇଥିବା ଅନିୟମିତତା, ସିଭିଲ ସପ୍ଲାଇ ସ୍ତରରେ ହୋଇଥିବା ଛାନ୍ଭିନ୍ରେ ସନ୍ଦେହ ପ୍ରକାଶ ହୋଇଥିବା ନେଇ ସମଗ୍ର ଘଟଣା ପଦାକୁ ଆସିଥିବା ସୂଚନା ମିଳିଛି। ଅନଲାଇନ୍ରେ ବହୁତ ଅନିୟମିତତା ହେଇଛି। ଜମି ନଥିବା ଲୋକଙ୍କ ନାଁରେ ଅନଲାଇନ୍ ହେଇଛି, ଜମି ଥିବା ଲୋକଙ୍କ ନାଁରେ ହେଇନି। ଘରକା 2-3 ଜଣଙ୍କ ନାଁରେ ହେଇଛି, ପଡ଼ିଆ ଜମି ଅନଲାଇନ୍ ହେଇଛି। ସେଥିପାଇଁ ମୁଁ ଅଭିଯୋଗ କରିଛି। ଏଠି ମୋ ଏ ପଞ୍ଚାୟତର ସରପଞ୍ଚ ହିସାବରେ ଏଠି ଧାନ କିଣା ଯାଇପାରୁନି, ଏ ବାବଦରେ ଅଭିଯୋଗ ଯେତେବେଳେ ମୋ ପାଖକୁ ଆସିଲା ମୁଁ ତାଙ୍କୁ ଜିଲ୍ଲାପାଳଙ୍କୁ ଜଣାଇଲି। ଆଜି ଜିଲ୍ଲାପାଳ ଏକ ଟିମ୍ କରି ସବ୍ କଲେକ୍ଟର, CSO, ARCSS ସମସ୍ତଙ୍କୁ ପଠାଇଥିଲେ ଏବଂ ସର୍ବୋପରି ଶେଷରେ ଆମର ତହସିଲଦାର ଏବଂ IIC ମନୋଜ ମଧ୍ୟ ଆସିଥିଲେ। ଆସି ଏଠି ଆମର ବିଧିବଦ୍ଧ ଭାବେ ଯେଉଁ ତ୍ରୁଟି ହେଇଛି, ଅନଲାଇନ୍ର ତ୍ରୁଟି ହେଇଛି, ସେମାନେ ଉପଲବ୍ଧି। କେବଳ ସେତିକି ନୁହେଁ, ଏହି ସମିତିରେ ଏଯାଏଁ ଧାନ ଉଠାଣ ହୋଇନଥିବା ବେଳେ ଗୋଦାମ ଗୃହରେ 300ରୁ ଉର୍ଦ୍ଧ୍ୱ ଧାନ ବସ୍ତା ମହଜୁଦ ଥିବା ତଦନ୍ତ ଦଳ ଦେଖିବାକୁ ପାଇଥିଲେ। କେଉଁ ପରିସ୍ଥିତିରେ ଏଠାରେ ଧାନ ରଖାଗଲା ଓ ଏଥିପାଇଁ କେଉଁମାନେ ଦାୟୀ ବୋଲି ଆଲୋଚନା ହୋଇଥିଲା। ତେବେ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସହ ସମ୍ପାଦକ ଉକ୍ତ ଧାନକୁ ଗୋଦାମ ଗୃହରେ ରଖିଥିବା ଜାଣିବାକୁ ପାଇଛନ୍ତି। ଘଟଣାସ୍ଥଳରେ ପହଞ୍ଚି ବେଆଇନ କାର୍ଯ୍ୟ କରିଥିବା କର୍ମଚାରୀଙ୍କ ବିରୋଧରେ ବିହିତ ପଦକ୍ଷେପ ନିଆଯିବ ବୋଲି କହିଥିଲେ। କିଛି ସମୟ ମଧ୍ୟରେ ସମିତିର ସଭାପତି ନାରାୟଣ ସେନାପତି ମଧ୍ୟ ନିଜର ବୟାନ ରଖିଥିଲେ। ତେବେ ସନ୍ଧ୍ୟା ସୁଦ୍ଧା ଗୋଦାମ ଗୃହ ଖାଲି କରିବାକୁ ତଦନ୍ତ ଦଳ ସହ ଥାନା ଅଧିକାରୀଙ୍କ ପକ୍ଷରୁ ସମିତିର ସହ ସମ୍ପାଦକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଘଟଣା ସମ୍ପ୍ରତି ଚର୍ଚ୍ଚାର ବିଷୟ ସାଜିଛି ଏବଂ ଭେରିଫିକେସନ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ତ୍ରୁଟି ଦେଖା ହେଇଛି ଏବଂ ସେ ତ୍ରୁଟିକୁ ସୁଧାରିବା ପାଇଁ ଆମେ ଏଠି ବସିଥିଲୁ ଏବଂ ସବୁ ସମସ୍ତଙ୍କ ସହମତିରେ ତହସିଲଦାରଙ୍କୁ ଦିଆଯିବ। ଆଉ ଥରେ ସେ ଭେରିଫାଏ କରିବେ, ଭେରିଫାଏ କରିସାରିଲା ପରେ ତାକୁ ଅପଡେଟ୍ କରି ଦିଆଯିବ। ଅପଡେଟ୍ କଲା ପରେ ଯାହାର ଯାହା ବଳକା ଧାନ ବାହାରିବ ତାକୁ ତୁରନ୍ତ କେମିତି କିଣା ହେବ ତା ପାଇଁ ପଦକ୍ଷେପ ନେବ। ଭୁଲ ତ୍ରୁଟି ଥିବ ତାଙ୍କୁ ବାଦ ଦିଆହେଇକି ଯେଉଁମାନଙ୍କର ଠିକ୍ ଅଛି ସେମାନଙ୍କୁ ଧାନ ଖୁବ୍ ଶୀଘ୍ର କିଣାଯିବ। ବର୍ତ୍ତମାନ ତ କମ୍ପ୍ଲେନ୍ ଦେଲେ ତ୍ରୁଟି ବର୍ତ୍ତମାନ ତାକୁ ଯାଞ୍ଚ କଲେ ଜଣାପଡ଼ିବ କ'ଣ ହେଇଛି ନ ହେଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।